ଦେଖନ୍ତୁ ମନ୍ଦାକିନୀ, ମୁଁ ବର୍ତ୍ତମାନ ଅଛି କଟକ ଜିଲ୍ଲା ବାରଙ୍ଗ ବ୍ଲକ କୁହ୍ନେଇପଡ଼ା ଗ୍ରାମ ପଞ୍ଚାୟତରେ, ଏବଂ ଏଠି ଯେହେତୁ ମତଦାତାମାନେ ଆସି ସକାଳେ 7ରୁ ଲମ୍ବା ଲାଇନ୍ରେ ଲାଗିଛନ୍ତି, ସମସ୍ତେ ନିଜର ମତ ସାବ୍ୟସ୍ତ କରୁଛନ୍ତି ଏବଂ ଭୋଟ ବାକ୍ସରେ ପ୍ରାର୍ଥୀମାନଙ୍କର ଭାଗ୍ୟକୁ ସେମାନେ ନିର୍ଦ୍ଧାରଣ କରୁଛନ୍ତି। ମୁଁ ବର୍ତ୍ତମାନ ଦୃଶ୍ୟ ଦେଖାଇବି, ଏ ଯେଉଁ ସେ କୁହ୍ନେଇପଡ଼ା ଗ୍ରାମ ପଞ୍ଚାୟତର ଦୃଶ୍ୟ ଆପଣ ଦେଖୁଥିବେ। ଏଠି ସ୍ୱତନ୍ତ୍ର ଭାବରେ ପିଙ୍କ ବୁଥ୍ କରାଯାଇଛି, ଯେଉଁ ପିଙ୍କ ବୁଥ୍ରେ କେବଳ ମହିଳାମାନେ ଆସିକି ଏଠି ଭୋଟ ଦାନ କରୁଛନ୍ତି। ଏବଂ ଯେହେତୁ ଏହା ହେଉଛି କଟକ ବାଙ୍କୀ ନିର୍ବାଚନ ବିଧାନସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ଆସୁଛି ଏହି ବ୍ଲକ୍ଟି, ଏବଂ ଏଠି ଯେହେତୁ ଆପଣ ଜାଣିଥିବେ ଯେଉଁ ପିଙ୍କ ବୁଥ୍ ଏଠି ରହିଛି, ପିଙ୍କ ବୁଥ୍ରେ କେବଳ ମହିଳାମାନଙ୍କୁ ପ୍ରାଧାନ୍ୟ ଏଠି ପ୍ରଥମ କରି ଦିଆଯାଉଛି, ଏବଂ ପ୍ରାଥମିକତା କରି ସେମାନେ ଆସିକି ଏଠି ଭୋଟ ଦେଉଛନ୍ତି। ଯେଉଁ ସରକାରଙ୍କ ବା ନିର୍ବାଚନ ଆୟୋଗଙ୍କ ଯେଉଁ ଗାଇଡ଼ଲାଇନ୍ ରହିଥିଲା, ସେ ଗାଇଡ଼ଲାଇନ୍ ଅନୁଯାୟୀ ସମସ୍ତେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଭୋଟ ଦେଉଛନ୍ତି ଶାନ୍ତି ଶୃଙ୍ଖଳା ସହ। ଏହି ଗ୍ରାମ ପଞ୍ଚାୟତର ଏହି ବୁଥ୍ରେ ବର୍ତ୍ତମାନ ମତଦାନ ଚାଲିଛି, ଏବଂ ଯେହେତୁ ଆପଣ ଜାଣିଥିବେ ପୂରାପୂରି ଭାବରେ ଯେଉଁ ସରକାରଙ୍କ ଗାଇଡ଼ଲାଇନ୍ ରହିଥିଲା, ସେ ଗାଇଡ଼ଲାଇନ୍ ଅନୁଯାୟୀ ବର୍ତ୍ତମାନ ପୂରାପୂରି ଭାବରେ ସମସ୍ତେ ଏଠି ଉପସ୍ଥିତ ରହିଛନ୍ତି, ଭୋଟ ଦାନ କରୁଛନ୍ତି, ନିଜର ମତ ସାବ୍ୟସ୍ତ କରୁଛନ୍ତି। ଏବଂ ସେ ଯେଉଁ ବ୍ୟାଲଟ ପେପରରେ ଯେଉଁମାନେ ପ୍ରାର୍ଥୀ ଅଛନ୍ତି, ସେମାନଙ୍କର ଭାଗ୍ୟକୁ ଏହି ଭୋଟରମାନେ ନିର୍ଦ୍ଧାରଣ କରୁଛନ୍ତି, ତାଙ୍କର ଗାଁ ନେତାକୁ ସେମାନେ ବାଛୁଛନ୍ତି। ଆମେ ସିଧାସଳଖ ଯିବା, ଆଲୋଚନା କରିବା ଯେଉଁ ଭୋଟରମାନେ ଅଛନ୍ତି, ପ୍ରକୃତରେ ସେମାନଙ୍କର କ'ଣ ପ୍ରତିକ୍ରିୟା ରହିଛି, ଯେହେତୁ ପିଙ୍କ ବୁଥ୍ ସେମାନଙ୍କ ପାଇଁ କରାଯାଇଛି, ସେମାନେ ତାଙ୍କ ମତ ସାବ୍ୟସ୍ତ କରୁଛନ୍ତି। ଯେହେତୁ ମାଉସୀ ଆପଣ ଆସିଲେ ମତ ସାବ୍ୟସ୍ତ କରିବା ପାଇଁ, କେମିତି ନେତା ଆପଣ ଦେଖିବା ପାଇଁ ଚାହାନ୍ତି ଆପଣଙ୍କ ପାଇଁ ଯିଏ କାମ କରିବେ, ଏବଂ କେଉଁ ପ୍ରସଙ୍ଗରେ ଆପଣ ଭୋଟ ଦିଅନ୍ତି ଆପଣ ଆସନ୍ତି ଭୋଟ। ଆମ ପଞ୍ଚାୟତରେ ଯିଏ ଭଲ ମନ୍ଦ ଦୁଃଖ ସୁଖ ବୁଝିପାରିବେ ଆମେ ତାକୁ ବାଛି ଦେବୁ। ପିଙ୍କ ବୁଥ୍ କରାଯାଇଛି, ଆପଣମାନଙ୍କ ପାଇଁ ସ୍ୱତନ୍ତ୍ର ଏ ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି? ଠିକ୍ ଦେଖୁଛି। ସମୟରେ ଯେଉଁ ଗୋଟିଏ ପରେ ଗୋଟିଏ ଭୋଟରଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନଥିଲୁ ଯେ ସେମାନେ ତାଙ୍କର ପାଇଁ ଯିଏ ଭଲ ମନ୍ଦ ତାଙ୍କ ଦୁଃଖ ସାଥର ଯିଏ ଛିଡ଼ା ହେବ ସେମାନେ କେବଳ ତାଙ୍କୁ ଭୋଟ ଦେବେ, ସେହି ଅନୁସାରେ ସେମାନେ ଆସୁଛନ୍ତି, ମତ ସାବ୍ୟସ୍ତ କରୁଛନ୍ତି, ମା ଭଉଣୀମାନେ ଛିଡ଼ା ହେଇଛନ୍ତି। ଆମେ ପ୍ରତିକ୍ରିୟା ନେବା। ମାଉସୀ, ଯେଉଁ ଆପଣ ଆସିଲେ ଆଜି ଭୋଟ ଦେବା ପାଇଁ ଭୋଟ ଦେଉଛନ୍ତି, କେମିତି ନେତା ଆପଣ ମାନେ କେଉଁ ପ୍ରସଙ୍ଗ ଆପଣଙ୍କ ସାମ୍ନାରେ ରହୁଛି ଯାହାକୁ ଆପଣ ନଜର ରଖିକି ଭୋଟ ଦିଅନ୍ତି? ହଁ ସାର୍, ଯାହା ଯିଏ ଆମର ଭଲ କରୁଛି ସାର୍ ସେଇଆଙ୍କୁ ଭୋଟ ଦେଉଛୁ। ଆଉ ଏଥର ପିଙ୍କ ବୁଥ୍ ମଧ୍ୟ କରାଯାଇଛି, ଆପଣମାନଙ୍କ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଏବଂ ଏହି ସମୟରେ ଯେଉଁ ଆପଣ ଭୋଟ ଦିଅନ୍ତି, ଆସିକି ଦୀର୍ଘ ବର୍ଷ ଧରି ପ୍ରତିବର୍ଷ ଆପଣ ମଧ୍ୟ ଭୋଟ ଦିଅନ୍ତି ଯେତେବେଳେ ନିର୍ବାଚନ ହୁଏ, ତ କ'ଣ ପ୍ରସଙ୍ଗ ସବୁ ଥାଏ ମୋ ଆପଣଙ୍କ ସାମ୍ନାରେ ଯାହାକୁ ଦୃଷ୍ଟି ରଖିକି ଆପଣ ଭୋଟ ଦିଅନ୍ତି? ଯେଉଁ ସମସ୍ତଙ୍କର ପ୍ରତିକ୍ରିୟା ନଥିବ, ଯିଏ ସେମାନଙ୍କର ଭଲ ମନ୍ଦରେ ଯିଏ ଛିଡ଼ା ହେବ, ତାଙ୍କ ପାଇଁ ଯିଏ ଭଲସେ କାମ କରିବ, ତାଙ୍କ ଅଞ୍ଚଳର ଯିଏ ବିକାଶ କରିବ, ଉନ୍ନତି କରିବ, ତାକୁ ଆଧାର କରିକି ସେମାନେ ଭୋଟ ଦିଅନ୍ତି। ଏବଂ ତା ସହିତ ଯେଉଁମାନେ ଯୁବକ ଅଛନ୍ତି ସେମାନେ ବି ମଧ୍ୟ ଏଠି ଉପସ୍ଥିତ ହୋଇଛନ୍ତି, ଏବଂ ଖାସ୍ କରିକି ଆପଣ ଦେଖୁଥିବେ ଏଠି ଯେଉଁମାନେ ବା ଯେଉଁ ଭୋଟରମାନଙ୍କୁ ଏଠି ଯେଉଁ ଆପଣ ଦେଖୁଥିବେ ସମସ୍ତେ ଲାଇନ୍ରେ ଛିଡ଼ା ଅଛନ୍ତି, ଅପେକ୍ଷାରେ ଅଛନ୍ତି, ସକାଳ 7ରୁ ବୁଥ୍ ଖୋଲି ଦିଆଯାଇଛି, ଏବଂ ସମସ୍ତେ ଆସିକି ନିଜର ମତ ସାବ୍ୟସ୍ତ କରୁଛନ୍ତି। କିଛି ଯୁବପିଢ଼ି ମଧ୍ୟ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା, ଆପଣ ମଧ୍ୟ ଭୋଟ ଦେବା ପାଇଁ ଆସୁଛନ୍ତି, କ'ଣ ପ୍ରସଙ୍ଗ ସବୁ ରହୁଛି ଆପଣଙ୍କ ସାମ୍ନାରେ, କେଉଁ ପ୍ରସଙ୍ଗକୁ ଆପଣ ନଜର ରଖିକି ଭୋଟ ଦିଅନ୍ତି? ଆସି ସେମିତି କ'ଣ ସାଇଜ୍ କହିହେବ, ଆପଣଙ୍କୁ କ'ଣ ଚାହାନ୍ତି, କେମିତି ନେତା ଆପଣଙ୍କ ଅଭର ଦରକାର ଏବଂ ଯାହାକୁ ଆପଣ ଭୋଟ ଦିଅନ୍ତି? ଆମେ ଚାହିଁଛୁ ଯାହାକୁ ଦେବ ସେଇଟା କ'ଣ କହିହେବ, ମାନେ କେମିତି ଚାହୁଁଛନ୍ତି, କ'ଣ ଚାହୁଁଛନ୍ତି ଆପଣ, କ'ଣ ହେବା ଦରକାର ଆପଣମାନଙ୍କ ପାଇଁ, କେମିତି କାମ ହେବା ଦରକାର, ସେସବୁ କେମିତି କ'ଣ ଚାହାନ୍ତି? ଶବ୍ଦ ଭଲ ହେବା ଦରକାର, ଯାହା ବେଲେ ସେଇଟା କ'ଣ କହିହେବ, ଆମେ କାହାକୁ ଦେବୁ? ଆପଣଙ୍କ ସାମ୍ନାରେ ପ୍ରସଙ୍ଗ ମଧ୍ୟ ଥିବ, ଯେତେବେଳେ ଆମେ ଭୋଟ ଦେବା ପାଇଁ ଯାଉଛୁ, ଆମେ କିଛି ଗୋଟେ ଚିନ୍ତା କରିକି ଆସୁଛୁ କି ଆମ ଅଞ୍ଚଳରେ କେଉଁ ପ୍ରକାର କାମ ହେବାର ଆବଶ୍ୟକତା ରହିଛି, ସେ ଅନୁସାରେ ଆମେ ଭୋଟ ଦେବୁ, ତ ଆପଣ ଭୋଟ ଦେବା ପାଇଁ ଆସୁଛନ୍ତି, କ'ଣ ଚିନ୍ତା କରିକି ଆସୁଛନ୍ତି? ହଁ, ସେମିତି ଆମେ କହିପାରିବୁନି। ନିଶ୍ଚିତ ଭାବରେ ଇମ୍ରାନ, ଯେଭଳି ଭାବରେ ଆପଣ ଆଲୋଚନା କରୁଛନ୍ତି ଏବଂ ସମସ୍ତେ ବିକାଶକୁ ଲକ୍ଷ୍ୟ ରଖି ଭୋଟ ଦେବା ପାଇଁ ଆସୁଛନ୍ତି ଏବଂ ଲାଇନ୍ରେ ମଧ୍ୟ ଛିଡ଼ା ହୋଇଛନ୍ତି, ଅପେକ୍ଷା କରିଛନ୍ତି। ଇମ୍ରାନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।